ଖୋର୍ଦ୍ଧା ଜିଲ୍ଲାର ଅଭିମନ୍ୟୁ ବାବୁ ସପରିବାରକୁ ଆଣି ଆସିଥାନ୍ତି କଟକ ବାଲିଯାତ୍ରା ବୁଲିବା ପାଇଁ, ଆଉ ସାଙ୍ଗରେ ଆସିଥାଏ ଛୋଟ ଝିଅ କୁନି। କୁନିକୁ ମାତ୍ର 4 ବର୍ଷ। କୁନି ଭାରି ଗେଲ ପସରାରେ ବଢ଼ିଛି ଝିଅଟି, ବାପା ମାଆଙ୍କର ଭାରି ପ୍ରିୟ। ବାପା ମାଆଙ୍କୁ ଦଣ୍ଡେ ନ ଦେଖିଲେ କୁନି ପାଗଳିନୀ ପରିକା ହୋଇଯାଏ। ସନ୍ଧ୍ୟା 7ଟା ସୁଦ୍ଧା ସମସ୍ତେ ଆସି ପହଞ୍ଚିଲେ କଟକ ବସ୍ଷ୍ଟାଣ୍ଡରେ, ଆଉ ସେଇଠୁ ଗାଡ଼ିଟିଏ ଧରି ଯାଇ ପହଞ୍ଚିଲେ ବାଲିଯାତ୍ରା ପଡ଼ିଆରେ। ସେତେବେଳକୁ ଭାରି ଭିଡ଼ ହୋଇଗଲା। ବାଟରେ କିନ୍ତୁ ଆସିଲା ବେଳେ କୁନି ତା ବାପାଙ୍କୁ ସବୁ ସଫାସଫା କହିଦେଇଛି, ଯାହା ତା ସାଙ୍ଗମାନଙ୍କଠାରୁ ଶୁଣିଥିଲା। ବାପା, ମୁଁ ଦୋଳି ଖେଳିବି, ମୁଁ ଚାଟ୍ ଖାଇବି, ଆଉ ଫେରିଲା ବେଳେ ବଡ଼ କଣ୍ଢେଇଟିଏ ନେବି, ଆଉ ଯାହା ସେଇଠି ଦେଖିଲେ କହିବି। ଝିଅର କଥା ଶୁଣି ହସିଦେଇ କହିଲେ, ହଁ ଲୋ ମା, ତୁ ଯାହା କହିଲୁ ତୋତେ ମୁଁ ସବୁ ଦେବି, ଖାଲି ତୁ କାହିଁକି, ଆମେ ସମସ୍ତେ ଦୋଳି ଖେଳିବା, ସମସ୍ତେ ଖାଇବା, ବୁଲିବା, କେତେ ମଜା କରିବା। କୁନି ଯେତେବେଳେ ବାଲିଯାତ୍ରା ପଡ଼ିଆରେ ପହଞ୍ଚିଛି, ବଡ଼ ଆଶ୍ଚର୍ଯ୍ୟ ହୋଇଗଲା। ସେ ଚାହିଁ ରହିଥାଏ ପଡ଼ିଆକୁ, ଆଉ ବାପାଙ୍କୁ କହୁଥାଏ, ବାପା ଏତେ ଲୋକ। ହଁ, ଏତେ ଲୋକ ସେ କେବେ ବି ଆଗରୁ ଦେଖି, ଏତେ ଭିଡ଼ ଦେଖି କୁନି ଟିକେ ଡରି ଯାଇଥିଲା ସତ, କିନ୍ତୁ ବାପା କହୁଥାନ୍ତି, ବୁଝିଲୁ ମା, ଭାରି ଭିଡ଼, ମୋ ହାତ ଜମା ଛାଡ଼ିବୁନି, ଜାବୁଡ଼ି ଧରିଥିବୁ। ଏପଟେ ମା ମଧ୍ୟ ପାଟି କରି କହୁଥାନ୍ତି, ହେଇଟି ଛୋଟ ଝିଅଟା ମୋର, ତୁମକୁ ଲାଗିଲା, କେତେ ଭିଡ଼ ଦେଖୁଛ ତ। ଅଭିମନ୍ୟୁ ବାବୁ କହୁଥାନ୍ତି, ତୁମେ ଜମା ଚିନ୍ତା କର, ମୋ ଝିଅ ମୋ ପାଖରେ, ସେ ମୋ ହାତ ଛାଡ଼ି କୁଆଡ଼େ ବି ଯିବନି, ତୁମେ ନିଶ୍ଚିନ୍ତରେ ରୁହ। ସେତେବେଳକୁ ସମସ୍ତେ ପ୍ରାୟ ମଝି ପଡ଼ିଆ ଭିତରେ ଭାରି ଭିଡ଼ ଭିତରେ ଥାଆନ୍ତି। ଏତିକିବେଳେ ଅଭିମନ୍ୟୁ ବାବୁଙ୍କର ଦେଖା ହେଲେ ଜଣେ ପୁରୁଣା ବନ୍ଧୁ, ତାଙ୍କର ପରିବାର ସହିତ ସେ ମଧ୍ୟ ଆସିଥାନ୍ତି। ଏଥର ଦୁଇ ବନ୍ଧୁଙ୍କର ଖୁସିର ସୀମା ଆଉ ରହିଲା ନାହିଁ, ପରସ୍ପରକୁ ଚିହ୍ନା ପରିଚୟ କରୁଥାନ୍ତି। ଅନ୍ୟ ଜଣେ ବନ୍ଧୁ ମଧ୍ୟ କହୁଥାନ୍ତି, ଯା ହଉ, ଏତେଦିନ ପରେ ଦେଖା ହେଇଛି ପୁଣି ବାଲିଯାତ୍ରାରେ, ଆହ କେଡ଼େ ଭାଗ୍ୟ। ହେଲେ ଏଇ ସମୟ ଭିତରେ ଛୋଟ ଝିଅ କୁନିର ଲକ୍ଷ୍ୟ ପଡ଼ିଲା ଗୋଟେ ବେଲୁନ୍ ବାଲା ଉପରେ। ସେ ନାନା ପ୍ରକାର ବେଲୁନ୍ ବିକୁଥାଏ, ଆଉ ତା ପାଖରେ ଭାରି ଭିଡ଼ ମଧ୍ୟ ଜମିଥାଏ। ତା'ର ଭାରି ଇଚ୍ଛା ହେଲା ବେଲୁନ୍ ଟିକେ ଦେଖିବା ପାଇଁ, ଆଉ ତା'ଠାରୁ କିଣିବା ପାଇଁ। ସେ ଦେଖୁଥାଏ ବାପା ତା'ର କଥା ହେଉଛନ୍ତି, ସେ କାହାରିକୁ କିଛି ବି ନ କହେ ଚୁପଚାପ ବାପାଙ୍କର ହାତକୁ ଛାଡ଼ିଦେଲା, ଆଉ ଚାଲିଗଲା ସେ ବେଲୁନ୍ ବାଲା ପାଖ। ହେଲେ ବେଲୁନ୍ ବାଲାଟା ସେଠୁ ଆଉ ଗୋଟେ ଦେଖାଉ ଚାଲିଗଲା, ତା ପଛେ ପଛେ କୁନି ସେମିତି ଚାଲିଥାଏ। ଏପଟେ କିନ୍ତୁ ଅଭିମନ୍ୟୁ ବାବୁ ଆଉ ଜାଣିପାରିନାହାନ୍ତି ଅନ୍ୟମନସ୍କ ଅଛନ୍ତି। ଏତେଦିନ ପରେ ବନ୍ଧୁକୁ ଯେହେତୁ ପାଇଛନ୍ତି, ତାଙ୍କ ସହିତ କଥା ହେଉଛନ୍ତି, କେତେବେଳେ ଯେ ଝିଅଟା ହାତ ଛାଡ଼ିଦେଇଛି ସେ ମଧ୍ୟ ଜାଣିନାହାନ୍ତି। ଏଥର ବେଲୁନ୍ ବାଲାଟା ଭାରି ଭିଡ଼ ଭିତରକୁ ପଶିଗଲା। କୁନି ମଧ୍ୟ ଚାଲିଥାଏ, କିଛି ବାଟ ଗଲା ପରେ ଆଉ ତାକୁ ସେ ବେଲୁନ୍ ବାଲା ଦେଖାଗଲା କି ତା'ର ବାପା ମା' କେହି ବି ତାକୁ ଦିଶିଲେ। ସେ ଭାରି ଅଥୟ ହୋଇପଡ଼ିଲା, ଚାରିଆଡ଼େ ଖୋଜିଲା, ବାପାଙ୍କୁ ପାଇଲାନି କି ମାଆଙ୍କୁ ପାଇଲାନି, କାହାରିକୁ ନ ପାଇ ଭେ ଭେ କାନ୍ଦୁଥାଏ କୁନି। ଏପଟେ ବନ୍ଧୁ ଜଣକ ଯେତେବେଳେ କୁହନ୍ତି, କହୁଥିଲ ପରା ତୁମର ଛୋଟ ଝିଅଟିଏ, ନା ତା'ର କୁନି, ଭାରି ବଢ଼ିଆ ପିଲା, କାହିଁ ସେ, କାହିଁ ତୁମ ଝିଅ, ତାକୁ ଟିକେ ଦେଖିବି। ଯେତେବେଳେ ଏତିକି କହିଛନ୍ତି, ଅଭିମନ୍ୟୁ ବାବୁ ଯେତେବେଳେ ଦେଖାନ୍ତି ଝିଅକୁ, ଆଉ ତାଙ୍କ ଝିଅ ନାହିଁ। ସେ ବ୍ୟସ୍ତ ହୋଇପଡ଼ିଲେ, ଆରେ କୁଆଡ଼େ ଗଲା ମୋ ମା, ଏଇଠି ତ ଥିଲା, ମୋରି ହାତ ଧରିଥିଲା। କୁନିର ମା ମଧ୍ୟ ଭାରି ବ୍ୟସ୍ତ ହୋଇପଡ଼ିଲେ, ସେ କାନ୍ଦି କାନ୍ଦି କହୁଥାନ୍ତି, କୁଆଡ଼େ ଗଲା ମୋ ଝିଅ, କେଉଁଠି ତାକୁ ହଜାଇଦେଲ। କୁନିର ବାପା କିନ୍ତୁ ସାନ୍ତ୍ୱନା ଦେଇ କହୁଥାନ୍ତି, ତୁମେ ଜମା ବ୍ୟସ୍ତ ହୁଅନି, ମୁଁ ସାଙ୍ଗେ ସାଙ୍ଗେ ଖୋଜି ଦେଉଛି, ମୋ ଝିଅ ଏଇଠି କେଉଁଠି ଥିବ, ସେ କୁଆଡ଼େ ବି ଯିବନି। ଏଥର ବାପ ମା ଚାରିଆଡ଼େ ଖୋଜିଲେ, କେଉଁଠି ବି ପାଇଲେନି, ଭାରି ବ୍ୟସ୍ତ ହୋଇ ପଡ଼ୁଥାନ୍ତି, ମୁଣ୍ଡ ବାଡ଼ାଇ କାନ୍ଦୁଥାନ୍ତି କୁନିର ମା। ବାପା ଏଥର ବାଧ୍ୟ ହୋଇ ପୋଲିସର ସାହାରା ନେଲେ, ପୋଲିସ ବାବୁଙ୍କୁ ଯାଇ ଝିଅର ଫଟୋ ଦେଖାଇଲେ। ପୋଲିସ ବାବୁ ମଧ୍ୟ ସାନ୍ତ୍ୱନା ଦେଇ କହିଲେ, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି, ଆମେ ଖୋଜୁଛୁ, ଆପଣଙ୍କ ଝିଅକୁ ନିଶ୍ଚୟ ପାଇବୁ। କିନ୍ତୁ ବାପା ମାଆଙ୍କର ମନ ଆଦୌ ବୁଝୁନଥାଏ, ଛୋଟ ଝିଅଟା ତାଙ୍କର କୁଆଡ଼େ ଯେ ଗଲା, କେଉଁଠି ରହିଲା। ବାପା ଝିଅର କଥାକୁ ମନେ ପକାଇ ଭେଁ ଭେଁ କାନ୍ଦୁଥାନ୍ତି, ଛୋଟ ଝିଅଟା ମୋର ବାଟରେ ଆସିଲା ବେଳେ କହିଥିଲା କେତେ ବୁଲିଥାନ୍ତା, ଦୋଳି ଖେଳିଥାନ୍ତା, ଚାଟ୍ ଖାଇଥାନ୍ତା, କଣ୍ଢେଇ ନେଇଥାନ୍ତା, ହେଲେ ଏସବୁ କ'ଣ ହୋଇଗଲା ମୋ ସହିତ। ଏପଟେ କୁନିର ମାଆଙ୍କୁ ମଧ୍ୟ ଭାରି ଡର ଲାଗୁଥାଏ, ସେ ଭାବୁଥାନ୍ତି, ଠାକୁରେ ଏସବୁ କ'ଣ ହୋଇଗଲା, ଛୋଟ ଝିଅଟା ମୋର, ତାକୁ କେହି ଚୋରାଇ ନେଇନି ତ।
ମନକୁ କେତେ କ'ଣ ଏମିତି ପ୍ରଶ୍ନ ଆସୁଥାଏ। ତଥାପି ଧୈର୍ଯ୍ୟ ଧରି ବାପା ମା' ବି ସେଇ ବାଲିଯାତ୍ରା ପଡ଼ିଆରେ ଅପେକ୍ଷା କରିଥାନ୍ତି କେତେବେଳେ ତାଙ୍କ ଝିଅ ମିଳିବ। ଏପଟେ ପୋଲିସ ବାବୁମାନେ ମଧ୍ୟ ଲାଗି ପଡ଼ିଥାନ୍ତି ଛୋଟ ଝିଅଟିକୁ ଖୋଜିବା ପାଇଁ। ଏପଟେ କୁନି ଯେତେବେଳେ ବାପା ମାଆଙ୍କ ଠାରୁ ଅନେକ ଦୂରକୁ ଚାଲି ଆସିଛି ସେଇ ଭିଡ଼ ଭିତରେ ଆଉ କାହାରିକୁ ବି ପାଇନି, ଭୟରେ କାନ୍ଦିଛି କୁନି। କ'ଣ ଆଉ କରିବ, ଛୋଟ ପିଲାଟା, ତାର ମନେ ପଡ଼ିଛି ମା ତାର କହିଥିଲେ ଅଜଣା ବ୍ୟକ୍ତିଙ୍କ ଠାରୁ କିଛି ବି ଖାଇବୁନି ଆଉ ଅଜଣା ବ୍ୟକ୍ତିଙ୍କ ସହିତ କୁଆଡ଼େ ବି ଯିବୁନି। ଆଉ ମା ପୁଣି କହିଥିଲା ଯେତେବେଳେ ଅସୁବିଧାରେ ପଡ଼ିବୁ ତୋ ପାଖରେ ଯଦି ଆମେ କେହି ବି ନଥାଉ କଳା ଠାକୁରଙ୍କୁ ଡାକିବୁ, ସେ ତୋତେ ନିଶ୍ଚୟ ସାହାଯ୍ୟ କରିବେ। ଏଇ କଥାକୁ ମନେ ପକାଇ ଛୋଟ ଝିଅ କୁନି ହାତ ଯୋଡ଼ି ଦେଇଛି ସେଇ ବାଲିଯାତ୍ରା ଭିଡ଼ ଭିତରେ। ଆଉ ଏତିକି ବେଳେ ତାର ଲକ୍ଷ୍ୟ ପଡ଼ିଛି ତାରି ଆଗରେ ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ ବଳଭଦ୍ର ଆଉ ମା ସୁଭଦ୍ରାଙ୍କର ମୂର୍ତ୍ତି ତିନୋଟି ଭାରି ସୁନ୍ଦର ଭାବରେ ସଜା ହୋଇକି ଥୁଆ ହୋଇଛି। ଆଉ ଲୋକମାନେ ଯାଇ ତାଙ୍କରି ପାଖରେ ଫଟୋ ଉଠାଉଛନ୍ତି, କିଏ ଭିଡ଼ିଓ ବନାଉଛି। ସେ ଆଉ କ'ଣ କରିବ, କିଛି ବି ଉପାୟ ନ ପାଇ ସେଇ ମୂର୍ତ୍ତି ତିନୋଟିଙ୍କ ପାଖକୁ ଚାଲିଗଲା ଆଉ ତାଙ୍କରି ପାଦ ତଳେ ବସି ପଡ଼ି ଭେଁ ଭେଁ କାନ୍ଦୁଥାଏ, ହାତ ଯୋଡ଼ି ଦେଇ କହୁଥାଏ, ଠାକୁରେ ମୋ ବାପା ମାଆଙ୍କ ପାଖକୁ ମୋତେ ନେଇଚାଲ। ଆଉ ଏତିକି ବେଳେ ଜଣେ ପୋଲିସ ବାବୁ ମଧ୍ୟ କୁନିକୁ ଖୋଜୁଥାନ୍ତି, ତାଙ୍କର ମଧ୍ୟ ଲକ୍ଷ୍ୟ ପଡ଼ିଗଲା ସେଇ ଛୋଟ ଝିଅଟି ଉପରେ। ପାଖକୁ ଯାଇ ଦେଖନ୍ତି ତ ଏଇ ତ ସେଇ ଝିଅ ଯାହାର ବାପା ମା ତାଙ୍କୁ ଫଟୋ ଦେଇଥିଲେ। ସେ ଆଉ ଡେରି ନକରି ସଙ୍ଗେ ସଙ୍ଗେ ଝିଅଟିକୁ କୋଳେଇ ନେଲେ ଆଉ କହିଲେ, ମା ମୋର ସହିତ ଚାଲ, ତୋ ବାପା ମାଆଙ୍କ ପାଖରେ ମୁଁ ତୋତେ ପହଞ୍ଚାଇ ଦେବି। କୁନି ଯେତେବେଳେ ପୋଲିସ ବାବୁଙ୍କୁ ଦେଖିଛି ତାକୁ ଭାରି ଡର ଲାଗିଲା, ସେ ପୁଣି କାନ୍ଦିବାକୁ ଲାଗିଲା। ପୋଲିସ ବାବୁ ଜଣକ ଛୋଟ ଝିଅଟିକୁ ବୁଝେଇ ସୁଝେଇ ତା ବାପା ମାଆଙ୍କ ପାଖକୁ ନେଇଗଲେ। ସେତେବେଳକୁ ବାପା ମା ଭାରି ଅସ୍ତବ୍ୟସ୍ତ ହୋଇପଡ଼ିଲେ, ଝିଅକୁ ନ ପାଇ ମା ତାଙ୍କର କହୁଥାନ୍ତି, ସତ କହୁଛି ଯଦି ମୋ ଝିଅକୁ ମୁଁ ନ ପାଇଲି ନା ଏଇଠି ଜୀବନ ହାରିଦେବି। କିନ୍ତୁ ଦେଖିଲେ ପୋଲିସ ବାବୁଙ୍କ ସହିତ ତାଙ୍କରି ଝିଅ କୁନି ହସି ହସିକା ଆସୁଛି। ଘରେ ପହଞ୍ଚି କୁନିକୁ ବାପା ମା ଭାରି ଗେଲ କଲେ ଆଉ ବାପା କାନ୍ଦି ପକାଇ କହୁଥାନ୍ତି, ମୋ ମାଆଟା ପରା, ତୁ କୁଆଡ଼େ ଚାଲି ଯାଇଥିଲୁ, ତୋତେ କିଏ ନେଇଯାଇଥିଲା। ପୋଲିସ ବାବୁ ଜଣକ ସବୁ କଥା କହିଲେ ଆଉ ସବୁ କଥା ଶୁଣିସାରିଲା ପରେ ଅଭିମନ୍ୟୁ ବାବୁଙ୍କର ମୁଣ୍ଡ ସେଦିନ ତଳକୁ ନଇଗଲା। ସମସ୍ତଙ୍କ ଆଗରେ ସେ କ୍ଷମା ମାଗି ନେଲେ, ହଁ ଆଜ୍ଞା, ସବୁ ଭୁଲ ମୁଁ, ସାମାନ୍ୟ ଅସାବଧାନତା ଯୋଗୁଁ ଛୋଟ ଝିଅଟିକୁ ଆଜି ହରେଇ ବସିଥିଲି, ତାର ଯେ କ'ଣ ହେଇଯାଇଥାନ୍ତା। ପୋଲିସ ବାବୁ ଜଣକ କହୁଥାନ୍ତି, ବୁଝିଲେ ଅଭିମନ୍ୟୁ ବାବୁ, ମହାପ୍ରଭୁ ଜଗନ୍ନାଥଙ୍କୁ ଧନ୍ୟବାଦ ଦିଅନ୍ତୁ, ଆଜି ତାଙ୍କରି ପାଇଁ ତୁମ ଝିଅଟିକୁ ତୁମେ ଫେରିପାଇଛ। ମୁଁ ତାଙ୍କୁ ସେଇ ମହାପ୍ରଭୁ ଜଗନ୍ନାଥଙ୍କ ପାଦ ତଳୁ ପାଇଲି, ସେଇଠି ତୁମ ଝିଅ ହାତ ଯୋଡ଼ିକି ବସିଥିଲା, ବୁଝିଲ। ସବୁ କଥା ଶୁଣିସାରିଲା ପରେ ଅଭିମନ୍ୟୁ ବାବୁ ଝିଅଟିକୁ ଜାବୁଡ଼ି ଧରି ଭେଁ ଭେଁ କାନ୍ଦୁଥାନ୍ତି ଆଉ ସମସ୍ତଙ୍କୁ ସେଦିନ ସଚେତନର ବାର୍ତ୍ତାଟିଏ ଦେଇଗଲେ। ସମସ୍ତଙ୍କୁ କହିଲେ, ଛୋଟ ପିଲାମାନେ ଅଜ୍ଞାନୀ ଶିଶୁ, ସେମାନେ ବା କ'ଣ ଜାଣନ୍ତି, ଯଦି ଛୋଟ ଛୁଆକୁ ନେଇ ଯାତ୍ରା ବୁଲିବାକୁ ଆସୁଛନ୍ତି ସେମାନଙ୍କ ପ୍ରତି ଧ୍ୟାନ ରଖନ୍ତୁ, କଡ଼ା ନଜରରେ ରଖନ୍ତୁ, ଛୁଆ କ'ଣ କରୁଛି, କୁଆଡ଼େ ଯାଉଛି, କାହା ସହିତ ମିଶୁଛି, ବାହାର ଲୋକଙ୍କଠାରୁ ତାଙ୍କୁ ଦୂରେଇ ରଖନ୍ତୁ, ଅଜଣା ବ୍ୟକ୍ତିଙ୍କଠାରୁ କିଛି ବି ଖାଇବାକୁ ଦିଅନ୍ତୁ ନାହିଁ, କି ଛୁଆକୁ ମଧ୍ୟ କୁହନ୍ତୁ ବାପା ମାଆଙ୍କୁ ନ ପଚାରି କାହାଠାରୁ କିଛି ବି ନ ଖାଉ। ଯଦି ଏତେ ସବୁ ପରେ ବି କିଛି ଦୁର୍ଘଟଣା ଘଟୁଛି ତୁରନ୍ତ ସହାୟତା କେନ୍ଦ୍ରକୁ ଯାଇ ପୋଲିସ ବାବୁଙ୍କର ସାହାଯ୍ୟ ନିଅନ୍ତୁ, ସେ ତୁମକୁ ନିଶ୍ଚୟ ସାହାଯ୍ୟ କରିବେ। ନମସ୍କାର ଆଜ୍ଞା, ଛୋଟ ସଚେତନତାର ବାର୍ତ୍ତା ପଠାଇଛନ୍ତି ଖୋର୍ଦ୍ଧା ଜିଲ୍ଲାରୁ ଅଭିମନ୍ୟୁ ବାବୁ। ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। କଟକ ପ୍ରସିଦ୍ଧ ବାଲିଯାତ୍ରାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସମସ୍ତେ ଖୁସିରେ ଥିବେ। ଜୟ ଜଗନ୍ନାଥ।